ଆଜି ପ୍ରତ୍ୟେକ ଘରେ ପିଲାଠୁ ବୁଢ଼ା ସମସ୍ତେ ଜାଣନ୍ତି ଯେ ମ୍ୟାଗି ସମସ୍ତଙ୍କର ପ୍ରିୟ। କିନ୍ତୁ ଆପଣ ଜାଣନ୍ତି କି ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠି ଶାକାହାରୀ ମାନେ ଭେଜ୍ ମ୍ୟାଗି ମିଳେ? ହଁ, ଏହି ସବୁଜ ଡଟ୍ ବାଲା। ଦୁନିଆର ଅନ୍ୟ କୌଣସି କୋଣରେ ଗଲେ ବି ଆପଣଙ୍କୁ ଏହି ଶାକାହାରୀ ମ୍ୟାଗି ଦେଖାଯିବ ନାହିଁ। କିନ୍ତୁ ମନକୁ ଚମକାଇ ଦେଉଥିବା କଥା ହେଲା, ମା ଭୋକ ଲାଗିଛି ବୋଲି କେବଳ 2 ମିନିଟରେ ତିଆରି ହେଉଥିବା ମ୍ୟାଗି ନୁଡୁଲ୍ସ, ଆପଣଙ୍କୁ କ'ଣ ଲାଗୁଛି, ଏହା ଚୀନରେ ତିଆରି ହେଇଥିବ? ନା ନା, ଜାପାନରେ? Not at all. ତାହେଲେ କିଏ ତିଆରି କଲା? ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହାର ଜନ୍ମ ହୋଇଥିଲା ସୁଇଜରଲ୍ୟାଣ୍ଡର ବରଫାଚ୍ଛାଦିତ ଉପତ୍ୟକାରେ। ହଁ, ସୁଇଜରଲ୍ୟାଣ୍ଡର ସରକାର ଓ ଶ୍ରୀ ଜୁଲିୟସ୍ ମ୍ୟାଗି ମହାଶୟଙ୍କ ହାତ ଥିଲା ଏହା ପଛରେ। ଯଦି ଆପଣଙ୍କ ମନରେ କେଉଁ ମ୍ୟାଗି, କିପରି ମ୍ୟାଗି ଭଳି ପ୍ରଶ୍ନ ଉଠୁଛି, ତାହେଲେ ପ୍ରଶ୍ନଗୁଡ଼ିକୁ ମୁଣ୍ଡ ଉପରକୁ ଉଠାଇବାକୁ ଦିଅନ୍ତୁ। କିନ୍ତୁ ମୋ ଏହି କଥା ପରେ ଏକଦମ ଚିନ୍ତା କରନ୍ତୁ, 5-10 ଟଙ୍କାର ଏକ ଛୋଟ ମ୍ୟାଗି ପ୍ୟାକେଟ ପାଇଁ ନେସ୍ଲେ କମ୍ପାନୀ, ଅର୍ଥାତ୍ ମ୍ୟାଗିର ମାଲିକମାନେ କେତେ ରୋଜଗାର କରୁଥିବେ? କିଛି ଟେନସନ ନାହିଁ, ମୁଁ କହୁଛି, ଗତ 2 ଦଶନ୍ଧିରେ ମ୍ୟାଗି 25% ଲାଭ ବଢ଼ାଇ ନେସ୍ଲେର ବାର୍ଷିକ ରୋଜଗାରକୁ 1000 କୋଟି ଟଙ୍କାରେ ପହଞ୍ଚାଇ ଦେଇଛି। କିନ୍ତୁ ମୁଁ ଜାଣେ, ଏହା ଜାଣି ଆପଣଙ୍କ ପେଟ ଭରିବ ନାହିଁ। କାରଣ 2 ମିନିଟରେ ପେଟ ଭରାଇ ଦେଉଥିବା ମ୍ୟାଗି ପଛରେ ଲାଗୁଥିବା ଘଣ୍ଟା ଘଣ୍ଟା ପ୍ରକ୍ରିୟା କଥା ତ ଏ ପର୍ଯ୍ୟନ୍ତ ହୋଇନାହିଁ। ଆଉ ଗୋଟିଏ ଜିନିଷ ମୁଁ ନୋଟିସ କଲି ଯେ ଅନେକ ଭିଡିଓରେ ଦାବି କରାଯାଉଛି ଯେ ମ୍ୟାଗିରେ ଘୁଷୁରୀର ଚର୍ବି ମିଶା ଯାଉଛି। ଏହା କଣ ସତ୍ୟ, ତାହା ଆମେ ଆଗକୁ ଜାଣିବା। ଏବେ ଆସନ୍ତୁ 60% ନୁଡଲ୍ସ ମାର୍କେଟକୁ ନିୟନ୍ତ୍ରଣ କରୁଥିବା ମ୍ୟାଗି, ମ୍ୟାଗି, ମ୍ୟାଗି ବିଷୟରେ କଥା ହେବା। ଫ୍ରେଣ୍ଡସ୍, ମୁଁ ତ ଦେଖାଇ ଦେଇଛି ଯେ ମ୍ୟାଗି ବିଦେଶରୁ ଆସିଛି। କିନ୍ତୁ ଏହି ବିଦେଶୀ ମ୍ୟାଗିର ପୁରା କାହାଣୀ ମୁଁ ଏବେ ଆପଣଙ୍କୁ ଶୁଣାଇବି। କାରଣ କୌଣସି କାହାଣୀର ଇତିହାସ ନ ଜାଣି ଆପଣ ତାର ଆଗୁଆ କାହାଣୀ କିପରି ଜାଣିବେ? ଦେଖନ୍ତୁ, 2 ମିନିଟରେ ତିଆରି ହେଉଥିବା ମ୍ୟାଗି, ଯାହାକୁ ଆପଣ ମଜା ନେଇ ଖାଉଛନ୍ତି, ତାହା ଆଜିଠାରୁ ନୁହେଁ, 1883 ମସିହା ଠାରୁ ଭାରତୀୟଙ୍କ ଭୋକ ଓ ଶକ୍ତିର ଆବଶ୍ୟକତା ପୂରଣ କରୁଛି। ଆଜି ଗୋଟିଏ Maggi packet protein, iron, carbohydrates, fat, sodium, fiber ସବୁ କିଛି ଯୋଗାଇ ଦେଉଛି। କିନ୍ତୁ ମୁଁ ଯେମିତି କହିଥିଲି, ଏହାର ଆରମ୍ଭ ହୋଇଥିଲା ସୁଇଜରଲ୍ୟାଣ୍ଡର ବରଫାଚ୍ଛାଦିତ ଉପତ୍ୟକାରେ। ଏହାର ନାମକରଣ ଓ ଆରମ୍ଭ କରିଥିଲେ ଶ୍ରୀ ଜୁଲିୟସ୍ ମ୍ୟାଗି। 1884 ମସିହାରେ ସେ ତାଙ୍କ ବାପାଙ୍କ ମିଲ୍ର ଦାୟିତ୍ୱ ନେଇଥିଲେ। ଖୁବ୍ ଶୀଘ୍ର ସେ ସେତେବେଳେ ଚାଲିଥିବା ଶିଳ୍ପ ବିପ୍ଳବ ସମୟରେ କାମ କରୁଥିବା ମହିଳାଙ୍କ ସମସ୍ୟା ବୁଝିପାରିଥିଲେ। ସେହି ମହିଳାମାନେ ଦିନସାରା ଫ୍ୟାକ୍ଟ୍ରିରେ କାମ କରୁଥିଲେ ଓ ରାତିରେ ଘରେ ରୋଷେଇ କରି କ୍ଳାନ୍ତ ହୋଇଯାଉଥିଲେ। ଜୁଲିୟସ୍ ମ୍ୟାଗି ସେମାନଙ୍କ ପାଇଁ କିଛି କରିବାକୁ ଚାହିଁଥିଲେ। ସେ ଏପରି ଏକ ସମାଧାନ ଆଣିବାକୁ ଚାହିଁଥିଲେ, ଯାହାଦ୍ୱାରା ତାଙ୍କ ଦେଶର ଝିଅ, ବୋହୂ ଓ ଭଉଣୀମାନଙ୍କୁ ରୋଷେଇ ଘରେ ଘଣ୍ଟା ଘଣ୍ଟା ଖଟିବାକୁ ନ ପଡ଼େ ଓ ସେମାନେ କମ୍ ସମୟରେ ପୁଷ୍ଟିକର ଖାଦ୍ୟ ପାଇପାରନ୍ତି। ଜୁଲିୟସ୍ ତାଙ୍କ ଲୋକଙ୍କ ସାହାଯ୍ୟ ପାଇଁ ଏକ ପଦକ୍ଷେପ ନେଲେ ଆଉ ସୁଇଜରଲ୍ୟାଣ୍ଡର ସରକାର ତାଙ୍କୁ ପୁରା ସମର୍ଥନ ଦେଲେ। ସରକାର ଜୁଲିୟସ୍ କାମ କରୁଥିବା ସମାଜ ପାଇଁ ଏକ ନୂତନ ଆବିଷ୍କାରର ଦାବି କଲେ। 1886 ମସିହାରେ ମ୍ୟାଗିର ଆବିଷ୍କାର ହେଲା। ଏହାଦ୍ୱାରା ଶ୍ରମିକ ପରିବାରମାନେ କେବଳ ଭୋକ ମେଣ୍ଟାଇବା ନୁହେଁ, କମ୍ ସମୟରେ ତିଆରି ହେଉଥିବା ମ୍ୟାଗି ଦ୍ୱାରା ସମୟ ଓ ଅଧିକ ପୁଷ୍ଟିର ଲାଭ ମଧ୍ୟ ପାଇଲେ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି ଯେ ଜୁଲିୟସ୍ ମ୍ୟାଗିଙ୍କ ନାମରେ ତିଆରି ଏହି ମ୍ୟାଗି ତାଙ୍କର ପ୍ରଥମ ଆବିଷ୍କାର ନଥିଲା। ପ୍ରକୃତରେ ମ୍ୟାଗି ନୁଡୁଲ୍ସ ଆଗରୁ ଜୁଲିୟସ୍ ମ୍ୟାଗି ମ୍ୟାଗିର ମସଲା, ଅର୍ଥାତ୍ ସିଜନିଂ ଆବିଷ୍କାର କରିଥିଲେ, ଯାହା ଖାଦ୍ୟର ସ୍ୱାଦକୁ ଆହୁରି ସୁସ୍ୱାଦୁ କରୁଥିଲା। ଆଉ ହଁ, ମ୍ୟାଗି ଆଗରୁ ଓ ପରେ ବି ସେ ଅନେକ ନୂଆ ନୂଆ ଆବିଷ୍କାର କରି ଚାଲିଥିଲେ। ସେ ରେଡିମେଡ୍ ସୁପ୍, ବୁଲିୟନ କନସେନ୍ଟ୍ରେଟ୍ସ ଅର୍ଥାତ୍ ବ୍ରୁଥ୍ ଭଳି ଜିନିଷର ଆବିଷ୍କାର କରିଥିଲେ। ଏତେ ମାତ୍ରାରେ ପ୍ରସିଦ୍ଧ ହେଲା ଯେ 1897 ମସିହାରେ ଜୁଲିୟସ୍ ମ୍ୟାଗି ଜର୍ମାନୀରେ ନିଜର ଫ୍ୟାକ୍ଟ୍ରି ଖୋଲିଦେଲେ। ତାଙ୍କ ବ୍ୟବସାୟ ବଢୁଥିଲା। କିନ୍ତୁ 1912 ମସିହାରେ ଜୁଲିୟସଙ୍କ ମୃତ୍ୟୁ ହେଲା। ତାଙ୍କ ମୃତ୍ୟୁ ପରେ ମ୍ୟାଗିର ମାଲିକାନା ଓ କର୍ପୋରେଟ ଗଠନରେ ଅନେକ ପରିବର୍ତ୍ତନ ହେଲା। 1947 ମସିହାରେ, ହଁ, ଆମ ସ୍ୱାଧୀନତା ବର୍ଷରେ ମ୍ୟାଗି କମ୍ପାନୀ ନେସ୍ଲେ ସହିତ ଏକାଠି ହେଲା ଓ ନେସ୍ଲେ ଆଲିମାଣ୍ଟାନା ଏସ୍ଏସ୍ଏ ନାମରେ ପରିଚିତ ହେଲା। ଏବେ ଆସନ୍ତୁ ବର୍ତ୍ତମାନକୁ। 1947 ମସିହାରେ ମ୍ୟାଗି ଭାରତରେ ପାଦ ଦେଲା। ଆଜି ମ୍ୟାଗିର ପ୍ୟାକେଟରେ ଭରା ନୂତନ ନୁଡୁଲ୍ସ ଓ ମ୍ୟାଗିର ମ୍ୟାଜିକ ମସଲାର ସବୁ ଉପାଦାନ ଭାରତର ମାଟିରୁ ହିଁ ଉଠେ ଓ ସେଠାରେ ବ୍ୟବହାର ହୁଏ। ଆପଣ ନିଶ୍ଚୟ ପଚାରିବେ, ଏହା କାହିଁକି? ସ୍ପଷ୍ଟ କଥା ହେଲା, 1000 କୋଟି ଟଙ୍କାର ଲାଭ କରୁଥିବା ମ୍ୟାଗି କମ୍ପାନୀ ପାଖରେ କ'ଣ ଟଙ୍କାର ଅଭାବ ନାହିଁ? 1000 କୋଟି ଟଙ୍କାର ଲାଭ କରୁଥିବା ମ୍ୟାଗି କମ୍ପାନୀ ପାଖରେ ଟଙ୍କାର କୌଣସି ଅଭାବ ନାହିଁ। ଆଉ ମ୍ୟାଗି କମ୍ପାନୀ ଗ୍ରାହକଙ୍କୁ ସବୁ କିଛି ଅଦ୍ଭୁତ ଦେବାକୁ ଚାହେଁ। ଅର୍ଥାତ୍ ଯଦି କେହି ମ୍ୟାଗିର ନୁଡୁଲ୍ସ ଖାଏ, ତାର ସ୍ୱାଦରେ ଏତେ ବୁଡ଼ିଯାଏ ଯେ ସେ ପୁରା ପ୍ୟାକେଟକୁ ଖାଇବାକୁ ମନ କରେ। ବୁଝିଲେ ନାହିଁ? ନ ବୁଝିଲେ ନାହିଁ, କିଛି ଅସୁବିଧା ନାହିଁ। ଭିଡିଓଟିକୁ ଦୁଇଥର ଦେଖିଦିଅନ୍ତୁ, ବୁଝିପାରିବେ ପୁରା କମ୍ପ୍ଲିଟଲି। ଏବେ ଆଗକୁ ବଢି ଜାଣିବା ମ୍ୟାଗି ତିଆରିରେ ବ୍ୟବହୃତ ହେଉଥିବା ମୁଖ୍ୟ ଉପାଦାନ ଓ ମସଲା କିପରି ତିଆରି ହୁଏ। ମ୍ୟାଗିର ଅଟା ଭାରତରେ କୋଣ କୋଣରୁ ଆସେ। କିନ୍ତୁ କେବଳ ଅଟା ଦ୍ୱାରା ତ ସବୁ କିଛି ହୁଏ ନାହିଁ। ମ୍ୟାଗିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ତାର ଟେଷ୍ଟ ମେକରର ମସଲା। ଏହି ମସଲା ମଧ୍ୟ ଭାରତର ବିଭିନ୍ନ ସ୍ଥାନରୁ ଆସେ, ଯେମିତି ଆନ୍ଧ୍ରପ୍ରଦେଶରୁ ଲାଲ ଲଙ୍କା, ରାଜସ୍ଥାନରୁ ସୁଗନ୍ଧିତ ଜିରା ଓ ଓ ଶୁଖିଲା ଧନିଆ ଆଉ ମହାରାଷ୍ଟ୍ରରୁ ହଳଦୀ। କିନ୍ତୁ ମୁଁ ଖାଲି କାହିଁକି ମ୍ୟାଗିର 13ଟି ମସଲା ମଧ୍ୟରୁ କେବଳ ଚାରିଟି ବିଷୟରେ କହୁଛି? କାରଣ ମ୍ୟାଗି ତାର ସମସ୍ତ ମସଲାର ଆମଦାନୀ ଓ ନିର୍ମାଣ ସୂଚନାକୁ ଆଜି ପର୍ଯ୍ୟନ୍ତ ଗୁପ୍ତ ରଖିଛି। କେବେ ବି କାହାରିକୁ କହିବନି, ଆପଣମାନଙ୍କୁ ବି ନୁହେଁ, ବୁଝିଲେ? ଏବେ ଉପାଦାନ ବିଷୟରେ ଜାଣିଲୁ, କିନ୍ତୁ ଏହି ଉପାଦାନ ଗୁଡ଼ିକ ଭାରତରେ କେଉଁ କେଉଁ ସ୍ଥାନରେ ଏକାଠି ହୁଏ, ଅର୍ଥାତ୍ କେଉଁ କେଉଁ କାରଖାନାରେ ଏକାଠି ହୁଏ, ଆସନ୍ତୁ ଜାଣିବା। ମ୍ୟାଗିର ମୁଖ୍ୟ କାରଖାନା ଗୁଡ଼ିକ ହେଲା ତାହାଲିୱାଲ, ହିମାଚଳ ପ୍ରଦେଶ, ପନ୍ତନଗର, ଉତ୍ତରାଖଣ୍ଡ, ମୋଗୋ, ପଞ୍ଜାବ, ବିଚୋଲି, ଗୋଆ, ନାଞ୍ଜନ, କର୍ଣ୍ଣାଟକ। ଏବେ ଉପାଦାନ ଗୁଡ଼ିକ କାରଖାନାରେ ପହଞ୍ଚି ଯାଇଛି, ତାହେଲେ ଆଉ ଅପେକ୍ଷା କାହାର? ଚାଲନ୍ତୁ ମ୍ୟାଗି ତିଆରିର ପ୍ରକ୍ରିୟା ଆରମ୍ଭ କରିବା। ଗୋଟିଏ ମ୍ୟାଗି ପ୍ୟାକେଟ ତିଆରି କରିବାକୁ କେତେ ସମୟ ଲାଗେ ତାହା ତ ଆଙ୍ଗୁଳିରେ ଗଣି କହିହେବ ନାହିଁ, କିନ୍ତୁ ମ୍ୟାଗି ତିଆରିର ଘଣ୍ଟା ଘଣ୍ଟା ପ୍ରକ୍ରିୟାକୁ ମୁଁ ଆପଣଙ୍କୁ ଏମିତି ବୁଝାଇବି। ଦେଖନ୍ତୁ କଣ କରିବାକୁ ପଡେ। ପ୍ରଥମେ ଶୁଖିଲା ଅଟାକୁ ଗୋଳେଇବା, ଅର୍ଥାତ୍ ଶୁଖିଲା ଅଟାରେ ପାଣି ମିଶାଇ ମାଙ୍କ ଭଳିଆ ଚକଟିବା। ଚକଟି ସାରିଲା ପରେ ତାକୁ ସିମେଇର ଆକାର ଦେବା। କିନ୍ତୁ ଏଠି ତ ଦୁଇ ଚାରି ଜଣଙ୍କ ପାଇଁ ମ୍ୟାଗି ତିଆରି କରୁନାହୁଁ 2 ଘଣ୍ଟା ଭିତରେ। 2018ର ତଥ୍ୟ ଅନୁସାରେ ପ୍ରକ୍ରିୟା ଆରମ୍ଭ ହୁଏ ଉଚ୍ଚ ମାନର ଗହମରୁ। ଏହାପରେ ସମସ୍ତ ଉପାଦାନର ପ୍ରାୟ 500ରୁ ଅଧିକ ପରୀକ୍ଷା ହୁଏ। ଯେଉଁ ଉପାଦାନ ପାସ୍ ହୁଏ ତାହା ବ୍ୟବହାର ହୁଏ, ଯେଉଁଟା ଫେଲ୍ ହୁଏ ତାହାକୁ ବାହାର କରିଦିଆଯାଏ। ଗହମର ଅଟାକୁ ରୁଟି ତିଆରି କରୁଥିବା ଅଟା ଭଳି ଚକଟା ଯାଏ। କେବଳ ଫରକ ଏହା ଯେ ଫ୍ୟାକ୍ଟ୍ରିରେ ଏହି କାମ ମା ନୁହେଁ, ବଡ଼ ବଡ଼ ମେସିନ୍ କରେ। ଅଟା ତିଆରି ହେବା ପରେ ତାହାକୁ ମେସିନରେ ପକାଇ ପତଳା ସିଟ୍ ତିଆରି କରାଯାଏ। ଏକପଟେ ଏହି ସିଟ୍ ଗୁଡ଼ିକୁ ରୋଲ୍ ହୁଏ ଓ ଅନ୍ୟପଟେ ମେସିନ୍ ଏହାକୁ କାଟି ନୁଡୁଲ୍ସର ଆକାର ଦିଏ। କିନ୍ତୁ ଏହାର ଯାତ୍ରା ଏଠାରେ ଶେଷ ହୁଏ ନାହିଁ। ଏହାପରେ ନୁଡୁଲ୍ସକୁ ବାଷ୍ପରେ, ମାନେ ଷ୍ଟିମ୍ କରାଯାଏ, ଯାହାଦ୍ୱାରା ଏହାର ପ୍ରାୟ 80% ସିଝିଯାଏ। ଆପଣ ନିଶ୍ଚୟ ଭାବୁଥିବେ, ବାକି 20% କାହିଁକି ସିଝା ଯାଇନି? ଚିନ୍ତା କରନ୍ତୁ, ଯଦି 100% ପୁରା ସିଝେଇ ଦିଆଯିବ, ତାହେଲେ ଆପଣଙ୍କ ଘରେ ଆପଣ କ'ଣ ବନେଇକି ଖାଇବେ? ଏହି କାରଣରୁ ମ୍ୟାଗିକୁ 80% ଷ୍ଟିମ୍ କରାଯାଏ, ଯାହାଦ୍ୱାରା ଏହାର ରଙ୍ଗର ଟିକେ ପରିବର୍ତ୍ତନ ହୁଏ ଓ ଆପଣଙ୍କୁ 2 ମିନିଟରେ ତିଆରି କରିବାର ମଜା ମିଳେ। ଆଉ ଯଦି ଏହାକୁ ପୁରା ସିଝେଇ ଦିଆଯିବ, ତାହେଲେ ମ୍ୟାଗିର ରଙ୍ଗ ବାଦାମୀ ହେବ ଓ ବିକ୍ରି ପାଇଁ ଏତେ ଆକର୍ଷଣୀୟ ଲାଗିବ ନାହିଁ। ଷ୍ଟିମ୍ ପରେ ନୁଡୁଲ୍ସକୁ ମେସିନରେ ପକାଇ ଫୋଲ୍ଡ ଆଉ ମୋଲ୍ଡ କରାଯାଏ ଆଉ ଫ୍ରି ଡ୍ରାଏ କରାଯାଏ, ଯାହାଦ୍ୱାରା ଏହାର ଫ୍ୟାଟ୍ ମାତ୍ରା କମିଯାଏ। ଏହାପରେ ମ୍ୟାଗି ନୁଡୁଲ୍ସ ତିଆରି ହୋଇଥାଏ। ଏବେ ଆପଣ ଭାବୁଥିବେ, ମ୍ୟାଗି ଓ ମସଲା ତିଆରି ହେଲା, ଏବେ ତାହାକୁ ପ୍ୟାକେଟ କରି ଶାକାହାରୀ ଚିହ୍ନ ଦେଇ ବିକ୍ରି କରାଯିବ। କିନ୍ତୁ ଏମିତି ନୁହେଁ। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବେ ବି ବାକି ଅଛି। ସେଇଟା ହେଉଛି ମ୍ୟାଗିର ପରୀକ୍ଷା। 2018ର ତଥ୍ୟ ଅନୁସାରେ ମ୍ୟାଗିକୁ ତାର ପୁରା ଯାତ୍ରାରେ 650ରୁ ଅଧିକ ପରୀକ୍ଷା ପାସ୍ କରିବାକୁ ପଡେ। ଏହା ସହିତ ମେଟାଲ ଡିଟେକ୍ଟର ଚେକିଂ ଆକାରର ପରୀକ୍ଷା ମଧ୍ୟ ଆଦି ହୁଏ। ଆପଣ ନିଶ୍ଚୟ ଭାବୁଛନ୍ତି, ଏତେ ପରୀକ୍ଷାର ଆବଶ୍ୟକତା କ'ଣ? ଏହାର କାରଣ ହେଲା 2015ରେ ମ୍ୟାଗିରେ ସୀସା, ମାନେ ଲେଡ୍ ମାମଲା ଆପଣ ନିଶ୍ଚୟ ଜାଣିଥିବେ। ସେହି ମାମଲା ଯୋଗୁଁ ମ୍ୟାଗି ଉପରେ ଏକ ନିଷେଧାଜ୍ଞା ଲାଗିଥିଲା, ଯାହାଦ୍ୱାରା ନେସ୍ଲେକୁ 500 କୋଟି ଟଙ୍କାର କ୍ଷତି ହୋଇଥିଲା ଓ 37,000 ଟନ୍ ମ୍ୟାଗି ନୁଡୁଲ୍ସ ନଷ୍ଟ କରିବାକୁ ପଡ଼ିଥିଲା। ଏହାପରେ ମ୍ୟାଗି ତାର ପରୀକ୍ଷାର ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କଲା, ଯାହାଦ୍ୱାରା କେହି ମ୍ୟାଗି ଉପରେ ଆଙ୍ଗୁଠି ବି ନ ଉଠାଇ। ଏହାପରେ ମ୍ୟାଗିର ପ୍ୟାକେଜିଂ ବିଷୟରେ କଥା। ପ୍ୟାକେଜିଂ ମଧ୍ୟ ମେସିନ୍ ଦ୍ୱାରା ହୁଏ। ଏକପଟେ ମେସିନ୍ ପ୍ରତ୍ୟେକ ନୁଡୁଲ୍ସ ପ୍ୟାକେଟ ସହିତ ଟେଷ୍ଟ ମେକର ପଟୋଳା ରଖେ ଆଉ ଅନ୍ୟପଟେ ମ୍ୟାଗିର ଡିଜାଇନର ପ୍ୟାକେଟ କରାଯାଏ। କିନ୍ତୁ ଆପଣ ଜାଣନ୍ତି କି ମ୍ୟାଗି କାହିଁକି ରେଳଗାଡ଼ି ଭଳି ଦେଖାଯାଉଥିବା ଝୁଡ଼ିରେ ଭରାଯାଏ? କାରଣ ମ୍ୟାଗିକୁ ନେସ୍ଲେର କ୍ୱାଲିଟି ଆସ୍ୟୁରାନ୍ସ ସେଣ୍ଟର, ଏନ୍କ୍ୟୁଏଏସି, O National Accreditation Board for Testing and Calibration ଲାବୋରେଟୋରୀକୁ ପଠାଯାଏ ଏହାର ପରୀକ୍ଷା ପାଇଁ। ଏହି ଲ୍ୟାବରେ ଖାଦ୍ୟ ବିଶେଷଜ୍ଞମାନେ ମ୍ୟାଗିର ଭିଟାମିନ୍, ମିନେରାଲ, ମାଇକ୍ରୋବ ପରୀକ୍ଷା କରନ୍ତି। ପ୍ରତ୍ୟେକ ବ୍ୟାଚରୁ ଏକ ମ୍ୟାଗି ପ୍ୟାକେଟ ନେଇ ଖାଇ ସେମାନେ ଟେଷ୍ଟ କରନ୍ତି, ଅନୁମୋଦନ କରନ୍ତି। ଏକଦା ମ୍ୟାଗି ଅନୁମୋଦନ ପାଇଗଲେ ରୋବୋଟିକ ଆର୍ମ ଗୁଡ଼ିକ 10 ସେକେଣ୍ଡରେ ଏକ କାର୍ଟୁନ ପ୍ୟାକରେ ପଟଳା କରନ୍ତି। ଏହାପରେ ବାକ୍ସ ଗୁଡ଼ିକର ଓଜନ ଯଞ୍ଚାଯାଏ। ଏହାପରେ ବକ୍ସ ଗୁଡ଼ିକର ଓଜନ ଯାଞ୍ଚ କରାଯାଏ। ଯଦି କୌଣସି ବକ୍ସର ଓଜନ କମ ହୁଏ, ମେସିନ୍ ତାହାକୁ ଅଟୋମେଟିକଲି ସାଇଡ୍ କରେଇ ଦିଏ। ଏହାପରେ ପଟଳା କାର୍ଟୁନ ଗୁଡ଼ିକୁ ଆପଣଙ୍କ ନିକଟସ୍ଥ ଷ୍ଟୋରକୁ ଓ ସେଠାରୁ ଆପଣଙ୍କ ଘରକୁ ପହଞ୍ଚେ। ମୁଁ ଜାଣିଛି, ଆପଣ ଅପେକ୍ଷା କରି ବସିଛନ୍ତି ଯେ କ'ଣ ସତରେ ମ୍ୟାଗିରେ ଘୁଷୁରୀର ଚର୍ବି ମିଶେ? ଦେଖନ୍ତୁ, ଏହା ବିଷୟରେ କହିବାକୁ ଗଲେ ଏହା ଏକ ଭିତ୍ତିହୀନ ଦାବି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ମ୍ୟାଗିରେ ଗ୍ରୀନ୍ ଡଟ୍ ମେନସନ୍ ଅଛି, ମାନେ ମ୍ୟାଗି ସମ୍ପୂର୍ଣ୍ଣ ଶାକାହାରୀ ଓ ଏହାର ଉପାଦାନ କଡ଼ା ପରୀକ୍ଷା ଦ୍ୱାରା ନିରୀକ୍ଷଣ କରାଯାଏ। ନେସ୍ଲେ ଏହି ଗୁଜବ ଖଣ୍ଡନ କରିଛି ଯେ ଭାରତୀୟ ମ୍ୟାଗିରେ କୌଣସି ପଶୁଜାତ ଉପାଦାନ ବ୍ୟବହାର ହୁଏ ନାହିଁ। ସତ କଥା କହିବାକୁ ଗଲେ ମୋତେ ମ୍ୟାଗି ଅପେକ୍ଷା ଇପି ଭଲ ଲାଗେ। ଆପଣମାନଙ୍କୁ କ'ଣ ଭଲ ଲାଗେ, କମେଣ୍ଟସରେ ଜଣାନ୍ତୁ।